ଆଜିକାଲିର ଯୁବକମାନେ ସରକାରୀ ଚାକିରି ପଛରେ ଧାଉଁଥିବା ବେଳେ ଏମିତି ଅନେକ ମଣିଷ ଆଜି ବି କିଛି ଅଲଗା କରି ଦେଖାଇବାର ଆଶା ରଖିଛନ୍ତି। ଖାଲି ନିଜ ପାଇଁ ନୁହେଁ, ସାରା ସମାଜ ପାଇଁ ଯାହା ମଙ୍ଗଳ ହେବ ସେ ନେଇ ସର୍ବଦା ଚେଷ୍ଟା କରିଥାନ୍ତି। ଏମିତି ଜଣେ ମଣିଷଙ୍କ ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯିଏ ଜଣେ ଉଚ୍ଚଶିକ୍ଷିତ ଯୁବକ ହୋଇ ମଧ୍ୟ ଅନେକ ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରି ଦୀର୍ଘ 27 ବର୍ଷ ଧରି ପରିବେଶ ଓ ଜୀବ ସୁରକ୍ଷା ପାଇଁ କାର୍ଯ୍ୟ କରିଆସୁଛନ୍ତି। ପରିବେଶ ଓ ଜୀବମାନଙ୍କୁ ଭଲ ପାଉଥିବା ଏହି ଦରଦୀ ମଣିଷ ଜଣଙ୍କ ହେଉଛନ୍ତି ଶୋଭାକର ବେହେରା, ଯାହାଙ୍କୁ ନେଇ ଗର୍ବ କରନ୍ତି ତାଙ୍କ ଗ୍ରାମବାସୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଗୁଣ୍ଡଳବା ଗ୍ରାମର ଶୋଭାକର ବେହେରା ଛୋଟବେଳୁ ପରିବେଶ ଓ ଜୀବମାନଙ୍କୁ ଭଲ ପାଇ ଆସୁଥିବା ମଣିଷଟିଏ। ସ୍କୁଲରେ ପାଠ ପଢ଼ୁଥିବା ବେଳେ ତାଙ୍କ ଗାଁ ପଛପଟେ ରହିଥିବା ସ୍ୱର୍ଣ୍ଣାଭ ବେଳାଭୂମି ଏବଂ ଗାଁ ଚାରିପଟେ ଘେରି ରହିଥିବା ସବୁଜିମା ଭରା ଝାଉଁ ଜଙ୍ଗଲ ଯାହା ତାଙ୍କୁ ପ୍ରକୃତିକୁ ଭଲ ପାଇବା ପାଇଁ ଆକୃଷ୍ଟ କରିଥିଲା। ଅଲିଭ ରିଡ୍ଲେ କଇଁଛମାନଙ୍କ ଅଣ୍ଡାଦାନ ଋତୁରେ ସେମାନଙ୍କୁ ସୁରକ୍ଷା ଦେବା ହେଉ କି ସମୁଦ୍ର ମଧ୍ୟରେ ରହିଥିବା ଡଲଫିନ୍ ଓ ଅନ୍ୟ ଜଳଜୀବମାନଙ୍କୁ ସୁରକ୍ଷା ଦେବା, ଖାଲି ସେତିକି ନୁହେଁ, ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଇବା ହେଉ କିମ୍ବା ଜଙ୍ଗଲ ମଧ୍ୟରେ ରହୁଥିବା ହରିଣମାନଙ୍କ ସୁରକ୍ଷା ପାଇଁ ଜନସଚେତନତା କରୁଥିବା ଶୋଭାକରଙ୍କୁ ଜୀବ ସୁରକ୍ଷା କର୍ମୀ ଓ ପରିବେଶବିତ୍ ଭାବେ ଲୋକମାନେ ଘରେ ଘରେ ଚିହ୍ନନ୍ତି। ଶୋଭାକରଙ୍କ ନେତୃତ୍ୱରେ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ସମୁଦ୍ରକୂଳିଆ ଗ୍ରାମମାନଙ୍କରେ ମହିଳା ସଂଗଠନ ସୃଷ୍ଟି କରାଯାଇ ସେହି ମହିଳାମାନଙ୍କୁ ଜଙ୍ଗଲ ସୁରକ୍ଷା ଦିଗରେ କାର୍ଯ୍ୟ କରିବାକୁ ପ୍ରୋତ୍ସାହନ ଦେଉଥିବାର ଦେଖିବାକୁ ମିଳେ। ଏହି ମହିଳା ଗୋଷ୍ଠୀମାନେ ପାଳି କରି ଜଙ୍ଗଲକୁ ଜଗିବା ସହ ପୀର ଜାହାନିଆ ପିକନିକ୍ ସ୍ଥଳକୁ ସଫେଇ କରିବା ଓ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଅନେକ ଥର ସମ୍ମାନିତ ହୋଇଛନ୍ତି ଶୋଭାକର। ଦେଖନ୍ତୁ, ମାନେ କଥା ହେଉଛି ଜଳ, ଜଙ୍ଗଲ, ଜମି ଏବଂ ଜୀବ, ଏଇମାନଙ୍କ ସୁରକ୍ଷା ପାଇଁ କାମ ପାଖାପାଖି 27-28 ବର୍ଷ ହେଲାଣି କରୁଛି। ମୁଁ କହିପାରିବିନି ଗାଁ ଗର୍ବ କରୁଛି, ଅଞ୍ଚଳ ଗର୍ବ କରୁଛି ବା ସହର ଗର୍ବ କରୁଛି, କିନ୍ତୁ ମୁଁ ଭାବୁଛି କିଛି ନା କିଛି ଗୁଣ୍ଡିଚା ମୂଷା ଭୂମିକାରେ ମୁଁ କିଛି କରିପାରିଛି, ସେଇଟା ହେଉଛି ମୋତେ ଆତ୍ମସନ୍ତୋଷ ପ୍ରଦାନ କରିଛି। ଏଇଠି ଅଲିବ୍ରିଡ଼ିଲେ କଇଁଚର ସଂରକ୍ଷଣ କାର୍ଯ୍ୟକ୍ରମ, ଏଇଠି ରହିଛନ୍ତି ହାଇନା ରହିଛି, ଏଇଠି ରହିଛନ୍ତି ଫିସିଂ କ୍ୟାଟ୍, ଏଇଠି ଜଙ୍ଗଲ କ୍ୟାଟ୍ ରହିଛି, ଏଇଠି ଆପଣଙ୍କର ବିଭିନ୍ନ ବିଦେଶାଗତ ପକ୍ଷୀମାନେ ମଧ୍ୟ ରହିଛନ୍ତି, ଏଠି ଜଳଜୀବ ହିସାବରେ ଆପଣଙ୍କର ଅଟର୍ସ ରହିଛି, ଏଠି ଡଲଫିନ୍ସ ରହିଛି, ଏଇ ସବୁ ପ୍ରକାର ପ୍ରଜାତିର ଯେଉଁ ଜୀବ ରହିଛନ୍ତି ସେଇ ଜୀବମାନଙ୍କ ପାଇଁ ସଂରକ୍ଷଣ କେମିତି ତାଙ୍କର କରାଯିବ, କେମିତି ତାଙ୍କର ସୁରକ୍ଷା ପାଇଁ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ହେଉ ବା ତାଙ୍କୁ ସିଧାସଳଖ ଭାବରେ କେମିତି ତାଙ୍କୁ ସୁରକ୍ଷିତ କରାଯାଇପାରିବ ସେ ବ୍ୟବସ୍ଥା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରହଣ କରୁଛି। ସେ ଛୋଟ ପିଲାବେଳଠୁ ପାଠ ପଢ଼ିଲା ବେଳଠୁ ତେଣୁ ସଦାବେଳେ ଆମର ଏଇ ଯେଉଁ ପରିବେଶ ବିଭାଗର, ଜଙ୍ଗଲ ବିଭାଗର ପ୍ରତ୍ୟେକ ଜୀବଜନ୍ତୁ ଉପରେ ସେ ଆଧାର କରି ସବୁଥିରେ ଲୋକଙ୍କୁ ସେ ବୁଝାଏ। ତାପରେ ତା'ର ବହୁତ ଜ୍ଞାନ ଗାରିମା ଭଲ। ତାପରେ ସେ ସଦାବେଳେ ଆମର ଯେଉଁ ସମୁଦ୍ରକୂଳରେ, ତାପରେ ପାଠପଢ଼ା ସରିଲା ପରେ ଆଉ ତା ସେ ସମୁଦ୍ରକୂଳରେ ସଦାବେଳେ ଆମର ଯେଉଁ କଇଁଚ, ତାପରେ ହରିଣ ଆଉ ଜୀବଜନ୍ତୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେତେ ସବୁ ଅଛନ୍ତି ସେଥିପାଇଁ ସେ ନଜର ଦିଏ। ତାପରେ ସମୁଦ୍ରକୂଳ ଭିତରକୁ ଯାଇ ତାପରେ ଡଙ୍ଗାରେ ଯିବ, କଇଁଚରୁ ଯଦି ଜାଲ ଲାଗିଥିବ ତାଙ୍କ ଗୋଡ଼ରେ ସେ କଟାକଟି କରି ତାଙ୍କୁ ଇଏ କରେ। ଆମେ ହେଉଛୁ ମୂର୍ଖ ଏରିଆର ଲୋକ, ଆମେ କିଛି ଜାଣିନଥିଲୁ। ଇଏ ଶୋଭାକର ବେହେରା ଆମ ସମସ୍ତଙ୍କୁ ଏକଜୁଟ କରିକିରି ଗୋଟେ ବନ ସୁରକ୍ଷା ସମିତି ଆମକୁ ଗଠନ କରିବାକୁ କହିଥିଲେ, ବି କରିଥିଲେ। କାହିଁକି ନା ବନ ସୁରକ୍ଷା ସମିତିଟା କଲେ କ'ଣ ଗୁଣ୍ଡଳବା ଗାଁ ପାଇଁ, ପଞ୍ଚାୟତ ପାଇଁ, ବ୍ଲକ ପାଇଁ, ଅନ୍ୟାନ୍ୟ ଇଏ ପାଇଁ କେମିତି କ'ଣ ଲାଭବାନ ଦେବ, କିନ୍ତୁ ଆମେ ତାଙ୍କରି କଥାରେ ବନ ସୁରକ୍ଷା ସମିତି କଲୁ। ସେମାନେ ସେ ଶୋଭାକର ବେହେରା ଆମର DFA ରେଞ୍ଜର ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକିକିରି ଆମକୁ ସମସ୍ତଙ୍କୁ ଏକଜୁଟ କରିକିରି ବନ ସୁରକ୍ଷା ସମିତି ଆରମ୍ଭ କରିଥିଲେ। କାହିଁକି ନା ଆମେ ହେଉଛୁ ସମୁଦ୍ର ଉପକୂଳବର୍ତ୍ତୀ ଲୋକ, 1/2 କିଲୋମିଟର ମତେ ଯଦି ଆମେ ଜଙ୍ଗଲଟା ସୁରକ୍ଷା ନ ଦେବୁ ସେଇଟା ହେଉଛି ଆମର ଯେଉଁ ଲୁଣା ପବନ,
ପାଣି ଆସିକରି ଆମର ଚାଷ ଜମି ସବୁ ଲୁଣା କରିଦେବ। ଅନ୍ୟପଟେ ଅନେକ ସମୟରେ ବିଭିନ୍ନ ଦେଶ ବିଦେଶରୁ ଅନେକ ଗବେଷକମାନେ ଶୋଭାକରଙ୍କ ପାଖକୁ ଛୁଟି ଆସନ୍ତି ସାମୁଦ୍ରିକ ଜଳଜୀବମାନଙ୍କର ଜୀବନଶୈଳୀ ବାବଦରେ ଜ୍ଞାନ ଆହରଣ ପାଇଁ। ଶୋଭାକରଙ୍କ ଏଭଳି କାର୍ଯ୍ୟ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପଦବୀରେ ଶୋଭାକରଙ୍କୁ ନିଯୁକ୍ତି ଦିଆଯାଇଛି। ଦୀର୍ଘ 2 ବର୍ଷ ହେବ ସେ ଏହି ପଦବୀରେ କାର୍ଯ୍ୟ କରିଆସୁଛନ୍ତି। ଏପରି ଭାବରେ ପରିବେଶ ପ୍ରୀତି ଓ ଜୀବମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ଶୋଭାକର ଅନେକ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଶୋଭାକର ଆମ ଗାଁ ପାଇଁ ତ ଯେତେବେଳେ ସୁବିଧା ଅସୁବିଧା ହେଲା ଡାକିଲେ ଆମ କତିରେ ଆସି ଠିଆ ହେଲା। ଆମର ଯେଉଁ ଅସୁବିଧା ସୁବିଧା ହେଲା ତାକୁ ମେଣ୍ଟେନ କଲା। ଯେଉଁଠି ଗଛ ବୁଛ ଲଗେଇବାକୁ କି ହେଇଛି ଆଜି କେଉଁଠି ମିଟିଂ ମାଟିଂ ହେଲା ଭଲ ମନ୍ଦ ହେଲା ଆଲୋଚନା କରିବା ଆସି ଦିନ ଥାଇ ଫୋନ କରିବ। ଗଛ ଜୀବ ଜଙ୍ଗଲ ସୁରକ୍ଷା ରଖିବ, ଗଛ ବୁଛ ଲଗେଇ ସୁରକ୍ଷା ରଖିବ, ଆଉ ହରଣ ଗାଁରେ ପଶି ଯିବ ଜଙ୍ଗଲରେ ଆସି ଧରିକି ନେଇକି ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ନେଇ ଛାଡ଼ିବ। ଆମ ଗାଁ ପାଖ ପିଲା ହେଲେ କ'ଣ ହେଲା ଯେ ଆମେ ଯେତେବେଳେ ଡାକିବେ କି ଭଲ ମନ୍ଦ କରିବେ କି ଆମ ମହିଳାମାନେ 116 ମହିଳା ଆସିକରି ତାଙ୍କ କ୍ଷେତ୍ରରେ ଗଛ ଲଗାଇ ପାରୁଛନ୍ତି, କଇଁଚ ସୁରକ୍ଷା ରଖିପାରୁଛନ୍ତି, ହେଣ୍ଟାଳ ବଣ ସୁରକ୍ଷା ରଖିପାରୁଛନ୍ତି, ସମୁଦ୍ର ଯାଇକି ସମୁଦ୍ର ବୁଲିକି ଯେଉଁ ଯିବ ତାକୁ ଦେଖିପାରୁଛୁ କି ଘରେ ଯଦି ଗୋଟା ସାପ କି ହରିଣ ସେ ପଶିଗଲେ ସେମାନଙ୍କୁ ଆମେ ଫୋନ୍ ଫାନ କରିବୁ, ସେମାନେ ଲୋକ ପଠାଇବେ ଏବେ ଗୋଟେ ସାପ ଧରା ହେଇକିରି ଗଲା ଆଉ ବଡ଼ ହରିଣ ତାକୁ ହରିଣ ପଶି ଘରେ ଗାଁରେ ପଶି ସବୁ ଲୋକଙ୍କୁ ମାରିଲେ ସବୁ ତା ବିଷୟରେ ଏବେ ଡକରା ହେଇକି ହରିଣ ଧରା ହେଇକି ଗଲା ସେ ଆଉ ସୁଧା ଶୋଭାକର ବାବୁ ଯିଏ ଶୋଭାକର ବାବୁ ଅଛନ୍ତି ସେ ତ ଆମ ପୁରା ଆଇଡ଼ଲ ଭଳିଆ। ଯେହେତୁ ସିଏ ଆମେ ବେସିକାଲି ଆସିଥିଲୁ ଯେଉଁ ବିଚ୍ କ୍ଲିନିଂ ପ୍ରୋଗ୍ରାମ ଯୋଗୁଁ, ଯେଉଁଟା ଯେଉଁ ସୋରଲାଇନ୍ ସ୍ପିସିସ୍ ଅଛନ୍ତି, ଡିପେଣ୍ଡେଣ୍ଟ ଆନିମଲ୍ ଅଛନ୍ତି, ଯେମିତି ଆମ ଅଲିବ୍ରିଡ଼ଲେ ହେଲା, ଯେଉଁ ଘୋଷ୍ଟ କ୍ରାବ୍ ହେଲା, କି ଯେତିକି ସବୁ ମ୍ୟାମେଲିନ୍ ସ୍ପିସିସ୍ ଅଛନ୍ତି, ସେମାନେ ଯେମିତି ବେନିଫିଟ୍ ହେବେ ତା ଦେହରୁ ସେ ଯେଉଁ ବିଚ୍ ପ୍ରୋଗ୍ରାମ କ୍ଲିନିଂ ପ୍ରୋଗ୍ରାମ କରିଛନ୍ତି ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।